ଯିବେ ଆପଣ। ହଁ ଏଙ୍କର ଭାଇ ୟୁଟ୍ୟୁବରେ ପକେଇ ଏ ରାସ୍ତା ଯେମିତି 9,60,000 ହେଇଥିଲା 8 ଜଙ୍ଗେ ମାନେ ଅଣ୍ଟେ ପହଞ୍ଚ ରାସ୍ତା ହେଇଥାନ୍ତା। ଆଜି ଅବସ୍ଥା କିଏ ଦୁନ ଯାଇଯାଉଛି ନା କରିଉଛି ନା କ'ଣ ନା କେଉଁଠି ବାହାରକୁ ଯାଇଯାଉଛି ନା କ'ଣ କ'ଣ କି କାମ ହେଲା କିଏ ଲୋକ କିଏ ହୀନସ୍ଥାରେ ପଡ଼ୁଛନ୍ତି। ଯେଉଁ 9,60,000 ଯେଉଁ ହେଇଥିଲା ଏ ରାସ୍ତା ନାଲିଗୁଡ଼ି ଏ କ'ଣ କି କାମ ହେଲା ଲୋକମାନେ ଦୁର୍ଦ୍ଦିଶ ପଡ଼ିଲା ସବୁ କାମ ହୋଇଥିଲେ ଲୋକ ସୁରୁଖୁରୁରେ ଯିବା ଆସିବା କରିପାରିଥାନ୍ତେ। 600 ଲୋକ ଯାତାୟାତ କରୁଛନ୍ତି। ଗାଡ଼ି ଗୁଡ଼ା ଟୋଟାଲ ବନ୍ଦ ହେଇଗଲା ଏପଟ ସବୁ ନା କେଉଁଠି ଯାଇଯାଉଛି ନା କରିବି ନା କ'ଣ କରିହେଉଛି ପୁଣି ଏଗୁଡ଼ା ସେଟିଂ ଛାଡ଼ିଦେ ବହୁତ ଏଇଟା ଖେଳିଯିବ ସବୁଆଡ଼େ ଇଏ ପଇସା କାମ। ଏ ରାସ୍ତା ପାଇଁ କାହାରି ନଜର ନାହିଁ। ପଇସା ଯାହା ଗଣ୍ଡା ଆସୁଛି ଭଲ ମନ୍ଦ ଯାହା ଏପଟ ସେପଟ କାମ କରିକି ପଳାଉଛନ୍ତି। ଏ ରାସ୍ତା ପାଇଁ କିଏ ନଜର ଦେଉଛି କୁହନି। 600 ଲୋକ ଏଠି ଯାତାୟାତ ଯିଏ ଭଲ କହିଲେ ଥାଏ ସେ ଦୋଷୀ। ଯୋଉଦିନ ଦେଲେ ସେଇଦିନ କରିଦେଇଛି ହେଇକି ନା ରହିଛି ମନ ନାହିଁ ଆଣିତେ ନେଇ ଆସିଛନ୍ତି। ହଁ ଆମେ କହିକି ଆସିଛୁ ଖାଲି ଆସିଛୁ କି ଚାଲନ୍ତୁ ଚାଲନ୍ତୁ ସଫା କରୁଛନ୍ତି ଦଳ ପାଣିକି ବଞ୍ଚିବା ପାଇଁ ଆମର ବସ୍ତା ପକାଉଛନ୍ତି କରୁଛନ୍ତି ରିଲିଫ ଦିଅନ୍ତି। ରିଲିଫ ଟିକେ ସରକାର ବ୍ୟବସ୍ଥାରୁ ଟିକେ ରିଲିଫ ଦେଲେ ଆମେ ଖାଇପାରୁନୁ ଅସୁବିଧାରେ ଯାଉଛୁ ସମ୍ମୁଖୀନ ହେଉଛୁ। ଟିକେ ରାସ୍ତାରେ ଟିକେ ମରାମତି କରନ୍ତୁ। ଆମର ସେ ଝିଅଟା ଏବେ ବର୍ତ୍ତମାନ ପାଇଁ ଡ୍ୟାନ୍ସ କରୁଛି ସବୁ ନା ନାଇଁ ମେଣ୍ଟାଲ ଏଟା ସବୁ ଉଠି ପଇଲାନି ତଳି ସବୁ ନାଲି ଗୋଟେ ସବୁ ଧୁଇକି ପଳେଇଥିବ। ଆଉ ଗୋଟେ କାଇଁ ବର୍ଷା ପାଖରେ ପଳେଇ ଚାଲ ଛାଡ଼ିକି
हे जूता पहिला हेले पहिला लो के चोटा मैं तो भाग से जब यार पड़िया पूरा छपा कर दे लाइन तो खसी पड़ी ना कौन से लाइन जंपर पके नहीं कोई तारा नष्ट कर देला সেই তোমার পৃথিবীর সব তার কাছে নিয়ে যাওয়া সব দুগুলা ভাসি যাবে কম বুড়ো লাগিଥିଲା না ଟୋଟାଲ ସକାଳୁ ଆସି ସଫା କରିଗନି ନା ପାଣି ଗୁଡ଼ା ବେଶୀ ଦେଉଛି ଅଟୋ ଦେଉଛି